ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ମହିଳାଙ୍କୁ ଗୋଡ଼ରେ ଦଳି ମାରିଦେଲା ନରହନ୍ତା ଦନ୍ତାହାତୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଅନ୍ତର୍ଗତ 7 ନମ୍ବର ୱାର୍ଡର ସିନେମା ହଲ୍ ଛକ ନିକଟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ଦନ୍ତାହାତୀର ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଦନ୍ତା ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। ମହିଳା ଜଣଙ୍କ ହଲ୍ ଛକ ନିକଟ କଦଳୀବଣ ଠାକୁରାଣୀଶାଳା ଜଙ୍ଗଲକୁ କୌଣସି କାରଣବଶତଃ ଯାଇଥିବା ବେଳେ ତାଙ୍କର କ୍ଷତବିକ୍ଷତ ମୃତ ଶରୀର ମିଳିଛି। ତାଙ୍କୁ ଦନ୍ତାହାତୀଟି ଗୋଡ଼ରେ ଦଳି ଚକଟି ମାରି ଦେଇଥିବା ପାରିପାର୍ଶ୍ୱିକ ସ୍ଥିତିରୁ ସନ୍ଦେହ କରାଯାଉଛି। ମୃତକ ଜଣଙ୍କ ସ୍ଥାନୀୟ ଫକୀରପୁର ଗାଁ ନାଥ ସାହିର ମଞ୍ଜୁନାଥ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପରିଚୟ ଟିକେ ଦେବେ। ମୁଁ କୃଷ୍ଣ ରଣା 7 ନମ୍ବର ୱାର୍ଡର କାଉନସିଲର ଆନନ୍ଦପୁର ମ୍ୟୁନିସିପାଲିଟି। ଆଜି ଯୋଉ ସିନେମା ହଲ୍ ଛକ ସ୍ଥିତ କଦଳୀ ଠାକୁରଙ୍କ ପୀଠରେ ଯୋଉ ହାତୀ ଆକ୍ରମଣରେ ମହିଳା ଜଣଙ୍କର ମୃତ୍ୟୁ ହେଲେ ଆଉ ଆହତ ଜଣେ ହେଲେ ତାଙ୍କ ଅବଧି କ'ଣ କହିବେ? ସକାଳ 5:30 ବେଳେ ଆମକୁ ଟୁଟୁ ମଲ୍ଲିକ ବୋଲି ଜଣେ ସେ 7 ନମ୍ବର ୱାର୍ଡରେ ସେ ସମୁଦ୍ର ସୀମାବର୍ତ୍ତୀ ଅଞ୍ଚଳ ଦେଉଛନ୍ତି। ସେ ଫୋନ୍ କଲେ ଯେ ଆମ ଘର ପଛପଟ ତୋଟାରେ ଏକ ଦନ୍ତା ହାତୀ ଆସିକି ରହିଛି। ତାଙ୍କ ବାପା ପ୍ରଥମେ ଯାଇଥିଲେ ଆମ୍ବ ଆଣିବା ପାଇଁ। ତାଙ୍କୁ ଯେତେବେଳେ ଖେଦିଲା ପରେ ତାଙ୍କ ସାଇକେଲଟି ଭାଙ୍ଗି ଦେଇଥିଲା। ଚିନୁ ସେଠି ମଧ୍ୟ ଜଣେ ବ୍ୟକ୍ତି ତାଙ୍କୁ ମଧ୍ୟ ଆକ୍ରମଣ କରି ତାଙ୍କ ସାଇକେଲ ଭାଙ୍ଗି ଦେଇଛି। ଭାଙ୍ଗିଲା ପରେ ସେମାନେ ସବୁ ଖବର ଦେଲା ପରେ 5:30ରୁ 5:40 ଭିତରେ ବନ ବିଭାଗ କର୍ମଚାରୀ ପହଞ୍ଚିଲେ। ସର୍ବସାଧାରଣ ଲୋକମାନେ ପହଞ୍ଚିଲେ। ହାତୀଟି ଘୋଡ଼େଇବା ସମୟରେ ବାଟରେ ଗଲା ସମୟରେ ସେ ବାରମ୍ବାର କାହାକୁ ଆକ୍ରମଣ କରିଛି। ଜଣେ ଯଶୋଦା ମଲ୍ଲିକ ବୋଲି ଜଣେ ମହିଳାଙ୍କୁ ଆକ୍ରମଣ କରିଛି, ଯେ ବର୍ତ୍ତମାନ କଟକରେ ଚିକିତ୍ସିତ ହେଉଛନ୍ତି। ଆଉ ଜଣେ ମହିଳାଙ୍କୁ ସେ ବାଟରେ ଗଲାବେଳେ ମାନେ ପାଦରେ ଚାପି ଦେଇକି ଯାଇଥିଲା। ତାଙ୍କ ନାଁଟା ହେଉଛି ମଞ୍ଜୁନାଥ। କିନ୍ତୁ ଲୋକ କେହି ତାଙ୍କୁ ଦେଖିପାରିନଥିଲେ। ପରବର୍ତ୍ତୀ ସମୟରେ 10ଟା 11ଟା ଲୋକ ଦେଖିଲା ପରେ ସମସ୍ତେ ଖବର ଦେଲେ, ସମସ୍ତେ ଯାଇ ପହଞ୍ଚିଲେ। ଫରେଷ୍ଟ ଡିପାର୍ଟମେଣ୍ଟରୁ କିଛି ତାଙ୍କୁ ସାହାଯ୍ୟ ସହାନୁଭୂତି କିଛି ମିଳିଛି କି? ହଁ, ସହାନୁଭୂତି ସାଙ୍ଗେ ସାଙ୍ଗେ ଆମେ ଆସିଲା ପରେ ତାଙ୍କର ଯିଏ ରେଞ୍ଜର ଥିଲେ ତାଙ୍କୁ ଆମେ ଆମର ଦାବି ଉପସ୍ଥାପନ କରିଥିଲେ ଏବଂ ସରକାର ନୀତି ମୁତାବକ ନିୟମ ମୁତାବକ ହାତୀ ଆକ୍ରମଣ ଯେଉଁମାନେ ମୃତ୍ୟୁ କରନ୍ତି ତାଙ୍କୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଅଛି। ବର୍ତ୍ତମାନ ଇନିସିଆଲ ତାକୁ ସାଙ୍ଗେ ସାଙ୍ଗେ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଇଛି ଏବଂ ବାକି ପରେ ପୋଷ୍ଟମର୍ଟମ ରିପୋର୍ଟ ଏବଂ ତାଙ୍କର ଲିଗାଲ ହେୟାର ବାହାରିଲା ପରେ ବାକି ଆଉ 9 ଲକ୍ଷ ଟଙ୍କା ସେ ପାଇବେ। ଧନ୍ୟବାଦ। ଆନନ୍ଦପୁରରୁ ଦିବ୍ୟରଞ୍ଜନ ଜେନାଙ୍କ ରିପୋର୍ଟ, G9 ଓଡ଼ିଆ।